ଗାନ୍ଧିମାର୍ଗରୁ ପିକ୍ଅପ୍ ଭ୍ୟାନ୍ ଚୋରି ଅନୁଗୁଳ ସହର ଗାନ୍ଧିମାର୍ଗରେ ରହୁଥିବା ପ୍ରଶାନ୍ତ କୁମାର ବେହେରାଙ୍କ ପିକ୍ଅପ୍ ଭ୍ୟାନ୍ଟି ଗତ ଛଅ ତାରିଖ ରାତିରେ ଚୋରି ହୋଇଯାଇଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି ଶ୍ରୀ ବେହେରା ଉକ୍ତଦିନ ରାତିରେ ଗାଡ଼ି ନମ୍ବର ଓ ଡି ଏକ ନଅ ଏ ତିନି ସାତ ଶୂନ ଛଅଟିକୁ ଘର ସମ୍ମୁଖରେ ରଖିଥିଲେ ସକାଳୁ ଉଠି ଦେଖିବା ବେଳକୁ ଗାଡ଼ି ନଥିଲା ଅନୁସନ୍ଧାନରୁ ଜଣାପଡ଼ିଲା କେହି ଜଣେ ଦୁର୍ବୃତ୍ତ ରାତିରେ ଗାଡ଼ିଟିକୁ ଚୋରି କରି ନେଇଛି ସିସିଟିଭିରେ ଗାଡ଼ି ନେଇଯାଉଥିବାର ଦୃଶ୍ୟ କଏଦ ହୋଇଛି ଅନୁଗୁଳ ଟାଉନ୍ ଥାନା ପୋଲିସ ଖବର ପାଇ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ବ୍ୟୁରୋ ରିପୋର୍ଟ ଏକାମ୍ର ନ୍ୟୁଜ୍ ଏଜେନ୍ସି